ପଚିଶ ବର୍ଷର ସ୍ଥିର ସରକାର ଦୁର୍ଗମ ଅଞ୍ଚଳରେ ଆଦିବାସୀମାନଙ୍କର ବିକାଶ ପାଇଁ ବିଭିନ୍ନ ସମୟରେ ମିଛ ଡିଣ୍ଡିମ ପିଟୁଥିବା ବେଳେ ଦୁର୍ଗମ ଅଞ୍ଚଳରେ ଆଦିବାସୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଉନି। କେନ୍ଦୁଝର ଜିଲ୍ଲା ଗଣିଘଷା ଗ୍ରାମ ପଞ୍ଚାୟତ ଅର୍ଜୁନଚୁଆରୁ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସ୍ୱତନ୍ତ୍ର ରିପୋର୍ଟ। ପାହାଡ଼ିଆ ପଥୁରିଆ ବାଟ ଦେଇ ଟାଙ୍ଗିରିଆପାଳ ମୁଖ୍ୟ ରାସ୍ତାଠାରୁ ପ୍ରାୟ 8 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ମଧ୍ୟରେ ପଡ଼େ ଅର୍ଜୁନଚୁଆ ଗାଁ, ଯାହା ହରିଚନ୍ଦନପୁର ଗୌଣୀଖସା ପଞ୍ଚାୟତର ଅନ୍ୟତମ ଦୁର୍ଗମ ଅଞ୍ଚଳ। ଏଠାରେ ରହିଛି ଅର୍ଜୁନଚୁଆ ସମେତ 8ଟି ସାହି। ପାଖାପାଖି 200 ପରିବାର ଏହି ସାହିଗୁଡ଼ିକରେ ବସବାସ କରୁଥିଲା ବେଳେ ଏଠାରେ କାହାର ବି ପଡ଼ିନି ପାଦ, ନା ପହଞ୍ଚି ପାରିଛି ବିକାଶ। ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସଚିବ ଯେଉଁ ଭିକେ ପାଣ୍ଡିଆନ ସାର୍ ଆସିଥିଲେ ଗୁଣାଶିକାକୁ, ସେତେବେଳେ ମଧ୍ୟ ଆମେ ଯାଇ ନିଜ ହାତରେ ପଇସା ଖର୍ଚ୍ଚ କରି ଗାଡ଼ି ଭଡ଼ା କରି ଯାଇଥିଲୁ, ତାଙ୍କ ପାଖକୁ ଆପ୍ଲିକେସନ୍ ମଧ୍ୟ ତାଙ୍କୁ ଦେଇଥିଲୁ। ସେ ମଧ୍ୟ ଆମ ଆପ୍ଲିକେସନ୍ ରିସିଭ୍ କରୁଥିଲେ, ରିସିଭ୍ କରି ମଧ୍ୟ ଆମକୁ ନିଜେ କହିଥିଲେ କି 15 ଦିନ ଭିତରେ ସବୁ ସଠିକ୍ ପ୍ରମାଣ ପାଇପାରିବେ କି 15 ଦିନ କାହିଁକି ଗୋଟେ ମାନେ 2023 ଜୁନ 11 ଦିନ ଆସିଥିଲେ ଗୁଣାଶିକାକୁ, ସେଇଠି ଯାଇକି ଦେଇଥିଲୁ। ତଥାପି ଆମ କିଛି ଆମ ଗାଁର ସମସ୍ୟା କିଛି ହେଇପାରିଲା ନାହିଁ। ଦୀର୍ଘ ଦଶନ୍ଧି ଧରି ଲୋକମାନେ ଏଠାକାର ସାହିଗୁଡ଼ିକରେ ବସବାସ କରୁଥିଲେ ସୁଦ୍ଧା ସରକାରଙ୍କ ମୌଳିକ ସୁବିଧା ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ସାହିରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ପାନୀୟ ଜଳ ଭଳି ଅନେକ ସୁବିଧା ଅପହଞ୍ଚ। ଏହି 8ଟି ସାହିରେ ଗୋଟିଏ ଅଧେ ନଳକୂପ ଥିଲେ ମଧ୍ୟ କେଉଁଠି ଗୋଟିଏ ବାଲ୍ଟିରୁ ଅଧିକ ପାଣି ବାହାରେନି, ତ ଆଉ କେଉଁଠି ଲୁହାଗୁଣ୍ଡ ଗୋଳିଆ ପାଣି ବାହାରେ, ଯାହାଫଳରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏଠାକାର ପରିବାର। ସ୍ୱାଧୀନତା ପାଇକରି 77 ବର୍ଷ ହେଲାଣି, ତଥାପି ଏ ବର୍ଷ କୌଣସି ଉନ୍ନତି ସରକାରଙ୍କ ତରଫରୁ ଉନ୍ନତି ହୋଇପାରିଲା ନାହିଁ। କାରଣ କାହିଁକି ହୋଇପାରୁନି ଆମେ କିଛି ଜାଣିପାରୁନାହିଁ, କାରଣ ଆମ ଗାଁ ରାସ୍ତା ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହୋଇଯାଇଛି। ଆଉ ପାଣି ପାଇଁ ସୁବିଧା ନାହିଁ ଆଜ୍ଞା, ଆମେ ଭୋଟ୍ ଇଲେକ୍ସନ୍ ଦେଉଛୁ, କହିଲେ ସୁବିଧା କରିଦେବୁ ଆଜ୍ଞା, ଭୋଟ୍ ପାଇଲେ ମାନେ ଆଉ ସୁବିଧା କରୁନାହାନ୍ତି। ଆଉ ରାସ୍ତା ବି ନାହିଁ ଆଜ୍ଞା, ଆଉ ଅଙ୍ଗନବାଡ଼ି ବି ନାହିଁ, ଅଙ୍ଗନବାଡ଼ି ଏତେ ଦୂର ତ ଛୁଆ ଯାଇପାରିବେ ନାହିଁ କି ପାଠ ପଢ଼ିପାରିବେ ନାହିଁ, ଆମକୁ ଆଜ୍ଞା କେଉଁଟା ସରକାର ସୁବିଧା କରିବ। ଗମନାଗମନ କଥା ନ କହିବା ଭଲ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଅର୍ଜୁନଚୁଆ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ପକ୍କା ରାସ୍ତା ହୋଇଥିଲେ ମଧ୍ୟ ସାହିଗୁଡ଼ିକୁ ସଂଯୋଗ କରାଯାଇ ନାହିଁ। କେଉଁଠି 3 କିଲୋମିଟର ତ କେଉଁଠି 5 କିଲୋମିଟର ପାହାଡ଼ିଆ ମାଟି ପଥୁରିଆ ବାଟ ଥିବାବେଳେ ଅନେକ ସମୟରେ ଲୋକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଦୁର୍ଘଟଣାର ମଧ୍ୟ ଶିକାର ହୋଇଥାନ୍ତି। ରୋଗୀମାନେ ବି ସେ ଖଟରେ ବୁହିକି ନେଇଯାଉଛୁ, ଯଦି ନଈ ବଢ଼ିଲେ ତ ଆଉ କେମିତି ନେଇପାରିବୁ, କୁଆଡ଼େ ନେଇପାରିବୁ। ଆଉ ଜ୍ୱର, ଆଉ ଏଇ ଗର୍ଭବତୀ ମାନେ ତ ମାନେ ହଠାତ୍ ଜିନିଷ, ମାନେ କିଏ ଜାଣିଛି ଆଗରୁ ଇଏ ଜ୍ୱର ହେବ ନା ଇଏ ଭଲ ହେବ ବୋଲି। ତାପରେ ଯିଏ ଯଦି ଆମେ ସେମିତି ଖଟରେ ବୁହି ବୁହି ଚାଲୁଥିମୁ, ଯେତେବେଳେ ମରିଯିବ ଅଧା ବାଟରୁ ଫେରି ଯାଉଛୁ, ଯଦି ପହଞ୍ଚିଯିବ ତାହେଲେ ତ ମେଡିକାଲରେ ପହଞ୍ଚି ଯାଉଛୁ। ଏବେ ପର୍ଯ୍ୟନ୍ତ କିଛି ସାହିକୁ ବିଦ୍ୟୁତ୍ ସଂଯୋଗ କରାଯାଇ ନାହିଁ, ଫଳରେ ସଞ୍ଜ ନଇମା କ୍ଷଣି ଜଙ୍ଗଲ ଭିତରେ ଡିବିରି ଆଲୁଅ ହିଁ ସାହା ଭରସା ପାଲଟେ। ବିଦ୍ୟୁତ୍ ବିଭାଗ ତରଫରୁ କିଛି ସ୍ଥାହିରେ ବିଦ୍ୟୁତ୍ ଖୁଣ୍ଟ ସହିତ ବିଦ୍ୟୁତ୍ପକରଣ ମଧ୍ୟ ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତି ଘରକୁ ବିଜୁଳି ପହଞ୍ଚିପାରି ନାହିଁ। ସୋଲାର ବି ଦେଇଛନ୍ତି, ସେ ସୋଲାର ବି ତାଙ୍କ ଡେଟ୍ ବି ସରିଯାଇଛି, ଆଉ ସେଟା ବି ଲାଇଟ୍ ଫାଇଟ୍ କିଛି ଜଳୁନାହିଁ। ଇଆଡ଼େ ଜଙ୍ଗଲରେ ଆମେ ପଡ଼ିକି ରହିଛୁ, ଆଉ ଇଲେକ୍ଟ୍ରି ଆମେ ନିହାତି ଆମର ଦରକାର ସାର୍, ଆଲୁଅ ନହେଲେ ଆମେ ଚଳି ପାରିବୁନି ସାର୍। ଏଇଟା ସାପ ଆସିବେ, ଇଆଡ଼େ ଜଙ୍ଗଲ ଜନ୍ତୁ ବି ଆସୁଛନ୍ତି, ଆଉ ଇଆଡ଼େ ତ ଦେଖୁଛନ୍ତି ଆପଣ ପୁରା ଜଙ୍ଗଲଟା। ଏଠାରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେହି ସମସ୍ୟାଗୁଡ଼ିକୁ କେବେ ସମାଧାନ କରିବେ ସରକାର ତାହା କେବଳ ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗୌଣୀଘଷା ପଞ୍ଚାୟତ ଅର୍ଜୁନଚୁଆରୁ ଉଦୟନାଥ ପାତ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।